जुहार नुआखी एक्सप्रेस संगे मुई अनुराधा खबर मूलकर्मा मुखिया खबर नु ममिता मर्डर मिस्ट्री प्रेसमिट ने राज्य सरकार बसिले बीजेपी राज्य सभापति समीर महांति कहले मुख्यमंत्री को घटना बाबद में किसी जना नहीं जीवार आग नौ एवं कहीं नबार एक्शन सियाड़े ओडिशार भिन भिन जगह ने एसपी कार्यालय आगे बीजेपी युव मोर्चार विक्षोभ बड़ भाई के मारिकिना जंगल ने पुतला सान भाई बापांकर पेंशन टंका पायबा आशा ने हत्या टिटलागढ़ झारदेवन जंगल नु पुलिस उधार कला मलादी चार तारीख नु हेतिले निखोज फेर विवाद ने बलांगीर जिला लुईसिंगा जुवोदय कॉलेज ने छात्रीं कर संदेह अवस्था ने मरण हॉस्टल नु झुलबा अवस्था ने मलादी उधार कला पुलिस हत्या अभियोग आनले परिवार लोक आरु नवेम्बर एक नु मूल हेबा पहला बच्छर यूजी पीजी ऑफलाइन पाठ पढ़ा नवेम्बर पंद्रह नु पहला बच्छर पीजी पाठ पढ़ा सैनिक गृह ने पढ़वे नुआ किना ना लिखी थी बार छात्र छात्री विश्वविद्यालय और कॉलेज मन को उच्च शिक्षा सचिव कर चिट्ठी एबे देखमा पूरा खबर बड़ भाई के हत्या कला सान भाई झारदेवन नु तांकर मलादी टिटलागढ़ पुलिस उधार करीचे मृतक जनक हेले संजय बेहरा बोलिकिना जना पड़ीतिबार बेलके हत्याकारी भाई प्रमोद बेहरा बोलिकिना जना पड़ीचे टिटलागढ़ हाटपदा गोरु बजार पड़ाने घटीचे ई घटना पहला सान भाई प्रमोद बेहरा निजर बड़ भाई संजय बेहरा के हत्या करबार परे झारदेवनर जंगल ने गात खुलिकिना पुति देथिला एबे ई घटना सामना के आइथिबार बेलके मृत बापांकर सरकारी टंका के नहीं किना ई हत्याकांड हेइथिबार जना पड़ीचे गला चार तारीख नु संजय बेहरा निखोज थिबा बेलके तेईस दिन परे आज पुलिस तांकर मलादी उधार करीचे तातिर लागि मानला जे भगवान जानबा ऊपर वाला जानबा का हेतला घरे केंता छले का घरे हे नै थी किसी पैसा तो मस्वामी को पावर थिला पैसा तो पड़ी नहीं थी यार पैसा पर काड़ वाले कार्मी के मी तो जानी को रखा घर बनामी पैसा कार्मी यार बोलू थी नहीं इसके तो मुझे पैसा काड़ वाले बार बार कूद ले मर बोर पो मर पी करी झगड़ा लागो थिला मते किछि नै सर मते न्याय मिलु जे मोर स्वामी को एते एति अवस्था कर मार छिता ताकु फांसी आका दिया जाउ सर आ मु किछि भी चाहु नै सर मोर झियो गोटे अछि सर दुई मास होई छि बापा बोल बापो दाउ केबे जीवन रे पाइबो कि सर मोर झियो को ना तो करी देले सर फेर विवाद ने बलांगीर जिला लुईसिंघा 65 ठारे थिबार जुवोदय कॉलेज ने जने छात्रिन कर संदेह अवस्था ने मरण हिचे मृत छात्र जन खेले बरगढ़ जिलार बोलिकिना जना पड़ीचे युक्त दुई विज्ञान सेकेंड इयर छात्री आशा मेहर हॉस्टल ने झुलबा अवस्था ने मलादी उधार कला पुलिस किंतु परिवार लोक झीर हत्या के हत्या नहीं मानी किना इटा आत्महत्या नहीं मानी किना इटा हत्या करा जाइथिबार अभियोग आनीछन घटनाटा एक्चुअली मर्डर है बोली आम भाबुछो अच्छा जड़े जदि सुसाइड कला ब्लैक टे काटी हवा तापरे ब्लैक टेप लगाइबो आ तापरे फिर सुसाइड करबो ये उचकी हबो हैं हाथे ब्लैक टेप भी लागी छे तापरे ए अंगूठे कटा हिचे सेटा रुआ लागी छे तार पाखे कूलर अछे कूलर ऊपर जदि जड़े छ उठले जाय सुसाइड करि परबा अच्छा कूलर रे जते सामान भी अछे पाउडर ये काण सामान पत्र अछे सब अच्छा टोटाली कैसी जिनिस भी नहीं पड़ी कि कूलर भी होली भी लागी करी अछे जस्ट 5-6 इंच बरगढ़ जिला अताबिराने जबरदखल उच्छेद जबरदखल लगे ट्राफिक समस्या भी देखा के मिलुचे अताबिरा प्रशासन भिन्न भिन्न जगह ने जबरदखल उच्छेद करुचे गुटे दिनर मोहलत दे किना सांगे सांग उच्छेद के विरोध करिचन व्यवसायी सियाड़े जे आके आहुरी जबरदखलकारी को नोटिस दिया जाए किना जबरदखल उच्छेद करा जीवा बोली किना कहिचन तहसीलदार प्रॉपर नोटिस सर्वे की जाएगी एक्चुअली अफिस लगे इमिडियट मैंने जो असुविधा होता
ସେଥିଲାଗି ଭଙ୍ଗାଯିବ ନିଶ୍ଚିତ ଭାବରେ ଅଲଗା ବି ଧୀରେ ଧୀରେ ଭଙ୍ଗାଯିବ ନୋଟିସ୍ କରାଯିବ ସାର୍ ଅଭିଯୋଗ ରହିଛି ଅଫିସ୍ ଭିତରେ ବି କିଛି ଗୃହ ରହିଛି କ୍ୟାମ୍ପସ୍ ଭିତରେ ତାକୁ ବି କେବେ କିଛି କରାଯାଇନ ଯେ ଖାଲି ଗୋଟେ ଦୋକାନକୁ ଟାର୍ଗେଟ୍ କରାହେଲା ବୋଲି ଲୋକ ଅଭିଯୋଗ କରିଛନ୍ତି ତାକୁ ନେଇ କ'ଣ କହିବେ ଏଇଟା ସମସ୍ତଙ୍କୁ ଧୀରେ ଧୀରେ ଆମେ ଆଇନ ଅନୁଯାୟୀ ଏକା ସାଙ୍ଗରେ ତ ସବୁ କରିହେବ ନାହିଁ ଏଇଟା ଆଜି ଯେମିତି ପଦକ୍ଷେପ ନିଆହେଇଛି କେତେ ଲୋକ ନୋଟିସ୍ କରାହେଇଛି ତାପରେ ଆଉ ବି ଭିତରେ ବି ଯେଉଁ କହୁଛନ୍ତି ଭିତରେ ବି ନିଶ୍ଚିତ ଭାବରେ ସମସ୍ତଙ୍କୁ ମାନେ ଯାହା ମାନେ ଆମର ସରକାର ନିୟମ ଅନୁଯାୟୀ ଏନ୍ଫୋର୍ସମେଣ୍ଟ ଆକ୍ଟ ହିସାବରେ ଓପିଏଲ୍ ଯେଉଁ ଅଛି ସେଇ ହିସାବରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ ରାଉରକେଲା ଜୟପ୍ରକାଶ ହସ୍ପିଟାଲ ଆଡୁ ଶ୍ରମିକ ଆର୍ ସାମ୍ବାଦିକମାନଙ୍କୁ ପ୍ରିଭିଲେଜ୍ କାର୍ଡ ବଣ୍ଟନ କରାଯାଇଛି ଏ କାର୍ଡ ଲାଗି ରୋଗୀମାନଙ୍କୁ ଓପିଡି ଆର୍ ଆଇପିଡି ସର୍ଭିସ୍ରେ ରିହାତି ମିଳିବା ବୋଲିକିନା ଜେପି ହସ୍ପିଟାଲର ଚେୟାରମ୍ୟାନ୍ ସଞ୍ଜୟ ବଂଶଲ ସୂଚନା ଦେଇଛନ୍ ଏ ଅବସରରେ 300 ଲୋକଙ୍କୁ କାର୍ଡ ଦିଆଯାଇଥିଲା अपने हॉस्पिटल से एक प्रिविलेज कार्ड अपने नेबरहुड और हमारे मीडिया कर्मियों को दिया है ये प्रिविलेज कार्ड हम उन लोगों को दे रहे हैं जो समाज में अपना योगदान देते हैं जिनका समाज में एक विशेष स्थान है जो समाज में लोगों की सेवा करते हैं उन लोगों को एक टोकन ऑफ एप्रिसिएशन एक हमारी तरफ से सप्रेम भेंट है जिसमें वो इस हॉस्पिटल में जब भी आए तो एक डिस्काउंटेड रेट पर ओपीडी सर्विसेज और आईपीडी सर्विसेज प्राप्त कर सके हमारी तरफ से उनके सम्मान में एक छोटा सा भेंट ये प्रिविलेज कार्ड आज हमने लगभग 300 लोगों को दिया है इसमें हमारे आस पड़ोस के जो हमारे नेबरहुड कार्ड है वो हमने दिया है प्लस मीडिया बंधु और उनके परिवार के लोगों को ये सुविधा हमने उपलब्ध कराई है दिन के दिन बढ़ुचे सनसाइन स्कूल अध्यक्ष ममिता मेहर हत्या घटना ने न्याय दाबी आंदोलन सीबीआई छानबीन दाबी ने आज सोनपुर ने बीजेपी युवा मोर्चा आड़ विक्षोभ कर ଇନେଇକି ଅୟତ୍କ ଆଲୋଚନା କରିଥିଲେ ଆମର ସୋନପୁର ପ୍ରତିନିଧି ସତ୍ୟବ୍ରତ ମେହେର ମେହେର ହତ୍ୟାକାଣ୍ଡକେ ନେଇକରି ସାରା ରାଜ୍ୟ ଏହାଦେ ପଢ଼ୁଛେ ଉଠୁଛେ ଆର୍ ଇତାକେ ନେଇକରି ଗାଁରୁ ସହର ସବୁଆଡ଼େ ଆନ୍ଦୋଳନ ଆରମ୍ଭ ହେଇଗଲାନ ଆର୍ ଏଇ ଆନ୍ଦୋଳନକେ ଖାଲି ଯେ ରାଜନୀତି ଦଳ ନାଇଁ କର୍ବାକେ ଜନସାଧାରଣ ବି ଏଥିରେ ସାମିଲ ହେଇକରି ଆନ୍ଦୋଳନ କର୍ବାର ଆରମ୍ଭ କଲେନ ଆଜି ସୋନପୁର ଜିଲ୍ଲାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛେ ସିଧାସଳଖ ଆଲୋଚନା କର୍ମା କାଣା ରହିଛି ତାଙ୍କର ଦାବି ଏବଂ କାହିଁଥିଲେ ଆନ୍ଦୋଳନ କରାଯାଉଛେ ଆଜ୍ଞା କାଣା କହିବେ ଆଜି କାହିଁଥିଲେ ଆନ୍ଦୋଳନ କରାଯାଇଛି ଆଜି ମମିତା ମେହେରର କେସ୍ରେ ପ୍ରତ୍ୟକ୍ଷ ରୂପରେ ଗୋବିନ୍ଦ ସାଉତ ଧରା ପଡ଼ିଛେ ପରୋକ୍ଷରେ କ'ଣ ମାନେ ଅତୀତରେ ବି ଯେନ୍ ଘଟଣା ହେଇଛେ ପରି ହେଲା କୁନ୍ଦୁଲି ପୀଡ଼ିତା ହେଲା ମାନେ ପରୋକ୍ଷରେ ଥିବା ମନ୍ତ୍ରୀମାନେ କେବେ ଧରା ନାଇଁ ପଡ଼୍ବାର୍କେ କାରଣ କାଣା ତ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟାରେ ସେମାନେ ଅଛନ୍ ତେଣୁ କରି ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରିଛୁଁ ଦିବ୍ୟଶଙ୍କର ମିଶ୍ର ଯିଏ ଏନର୍ଜି ଶକ୍ତିମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ତାଙ୍କର ଉପରେ ସେ କେମିତିକରି ତଦନ୍ତ ପରିସରଭୁକ୍ତ ହେବେ ପୋଲିସ ତାଙ୍କୁ କେମିତି ଇନଭେଷ୍ଟିଗେଟ୍ କରବା ତ ମୋର କହିବାର ମାନେ ସେ ପହିଲା ଇସ୍ତଫା ଦେଉନ୍ ତାଙ୍କୁ ନବୀନ ପଟ୍ଟନାୟକ ବିତାଡ଼ିତ କରୁନ୍ ତାପରେ ତାଙ୍କର ଉପରେ ଇନଭେଷ୍ଟିଗେସନ୍ ପୋଲିସ କରୁ ଏବଂ ଆମେ ଡିମାଣ୍ଡ କରୁ ଦାବି କରୁଛନ୍ ଯେ ଯିଏ ମନ୍ତ୍ରୀ ଅଛନ୍ ତାକୁ ଇସ୍ତଫା ବହିଷ୍କାର କରାଯାଉ ପହିଲା ତାପରେ ଅଲଗାମାନଙ୍କୁ ଯେନ୍ମାନେ ସମ୍ପୃକ୍ତ ଅଛନ୍ତି ତାକୁ ତଦନ୍ତ ପରିସରକେ ଅଣାଯାଉ ଆଜ୍ଞା କାଣା କହିବେ ସରକାର ସବୁବେଳେ ନାରା ଦେଉଛନ୍ତି ଯେ ନାରୀକୁ ସମ୍ମାନ ଦିଆଯାଉଛି ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି ତ ବର୍ତ୍ତମାନ ରାଜ୍ୟର ସ୍ଥିତି କାଣା ଅଛି ଆଜ୍ଞା ଏବେ ଯେନ୍ ନବୀନ ପଟ୍ଟନାୟକ ଯେଉଁ ଦୀର୍ଘ 22 ବର୍ଷ ଶାସନରେ ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତି ନେଇକରି ଯେନ୍ ତାଙ୍କର ଶାସନ ଗାଦିକେ କଣ୍ଟିନ୍ୟୁଅସ୍ଲି ପାଞ୍ଚ ଖେ ଆସିଛନ୍ ଇନ ଆପଣଙ୍କର ମାଧ୍ୟମରେ ନବୀନ ପଟ୍ଟନାୟକ ଜଣେଇ ଦେବେ ମାନେ ସୂଚାଇ ଦେବାର ଲାଗି ଚାହୁଁଛେ ଯେ ତାଙ୍କର ଆର୍ ନୈତିକତା ନେଇନ ଯେ ମୋର 4.5 କୋଟି ଓଡ଼ିଶାର ଜନସାଧାରଣ ମୋର ପରିବାରର ସଦସ୍ୟ ବୋଲିକରି ବେବିନା ହେଲା ବହୁତଟେ ନାରୀ ନିର୍ଯାତିତ ହେଲେ ବହୁତଟେ ଶିଶୁର ଆତ୍ମହତ୍ୟା ଦୁର୍ନୀତି ଚରମ ସୀମାରେ ଗଲା କିନ୍ତୁ ଏବେ ଯେଉଁ ମମିତା ମେହେରର ଇସ୍ୟୁରେ କେନ୍ସିବି ବିଜେଡ଼ି ନେତ୍ରୀ ଖୁଦ୍ ସେହି ପାଖରେ ଟୁକୁନି ସାହୁ ଅଛନ୍ ଶିଶୁ କଲ୍ୟାଣ ଆଉ ମାନେ ମହିଳା ବିକାଶ ମନ୍ତ୍ରୀ ଅଛନ୍ ସେ ତାଙ୍କର ଘରକେ ସମ୍ବେଦନଶୀଳ ମାନେ ଜଣାବାର ଲାଗି ଗଲେ ନାଇଁ ପହଞ୍ଚିଲେ ଆଉ ଏମାନେ ତୁଚ୍ଛ ରାଜନୀତି କରୁଛନ୍ ବୋଲେ ବିରୋଧ ଯେତେବେଳେ ଆମେ ବିରୋଧୀ ଦଳ ବୋଲେ ଆବାଜ ଉଠାଉଛୁ ଲୋକଙ୍କର ସାଙ୍ଗେ ତାଙ୍କର ଆବାଜକେ ଓଡ଼ିଶାରେ ଉଠାଉଛୁ ସେମାନେ ବୋଲୁଛନ୍ ତୁଚ୍ଛ ରାଜନୀତି କରୁଛନ୍ ସେଥିଲାଗି ଆପଣଙ୍କର ମାଧ୍ୟମରେ ଜଣାଇ ଦେଉଛୁ ଯେ ଜବତକ୍ ଇନ ତାଙ୍କର ଭାବମୂର୍ତ୍ତିକେ ଇନ ପରିପ୍ରକାଶ କରୁନ୍ ଆର୍ ଯେତେ ବି ସେଇ ଜାଗାକେ ଯାଇଥିଲେ ଆଉ ଦିବ୍ୟଶଙ୍କର ମିଶ୍ର କହୁଥିଲେ ଇନକେ ସଙ୍ଗେ ଗଲେ ଜୁଆନ ଜୁଆନ ହେସନ୍ ଇନ ଯେ ନିରଞ୍ଜନ ପୂଜାରୀ ହଉ ସେ ଆମର ବିକ୍ରମ ମାରୁକ ହଉ ଏବଂ ନବୀନ ପଟ୍ଟନାୟକ ହଉ ତାଙ୍କର ସେ ସ୍ୱଚ୍ଛ ଭାବମୂର୍ତ୍ତିଟାକେ ସେ ପ୍ରମାଣିତ କରୁନ୍ ଆଉ ଓଡ଼ିଶାକେ ଆଉ ମମତାକେ ନ୍ୟାୟ ଦେଉ ଯାହା କହୁଥିଲେ ମମିତାକେ ନ୍ୟାୟ ଲାଗି ଆନ୍ଦୋଳନ ଆହୁରି ହେବା ଆଜ୍ଞା ବର୍ତ୍ତମାନ ରାଜ୍ୟ ସାରା ନିର୍ଯାତିତ ହେଉଛି ନାରୀ ତ ନାରୀ କେତେ ସୁରକ୍ଷା ଆପଣ ଦେଖୁନ୍
ଇ ନବୀନ ସରକାର ଇ 22 ବର୍ଷର ସରକାରରେ ନାରୀ ସୁରକ୍ଷିତ ନୁହେଁ, ନାରୀ ସବୁବେଳେ ଅସୁରକ୍ଷିତ ହେତେ ଭାବରେ ଚାଲିଛେ 22 ବର୍ଷ ହେଲାନ। କିନ୍ତୁ ନାରୀ ମହାନ ଇ ମହାନ ନାରୀକେ ଆଜି ଯେନ୍ ନିର୍ଯାତନା ଦଉଛେ, ଯେନ୍ ଭଳିଆ ନାରୀ ଅତ୍ୟାଚାର ଚାଲିଛେ, ନାରୀ ହତ୍ୟାକାର ଚାଲିଛେ, ଯଦି ଇ ମମତା ମେହେରକେ ଯଦି ନ୍ୟାୟ ଯଦି ନେଇ ମିଳିବା ତ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ତରଫରୁ ରାଜରାସ୍ତାକେ ବାହାରିବେ ଏବଂ ଇ ନବୀନ ସରକାରକେ ଏକତ୍ରିତ ହେଇ ମହିଳାମାନେ ମିଶନ ଶକ୍ତି ସହିତ ଜଡ଼ିତ ରହି ଇ ନବୀନ ପଟ୍ଟନାୟକର ଚୌକିକେ ହଟାବେ, ଇଟା ଆମେ ନିଷ୍ପତ୍ତି ନେଇଛୁ ମହିଳା ମାନଙ୍କ। କ'ଣ କହିବେ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯେନ୍ ଆନ୍ଦୋଳନ କରିଛେ, ଆଗାମୀ ଦିନରେ କାଣା ପନ୍ଥା ରହିବା? ଆଜ୍ଞା, ଏଇଟା ଆରମ୍ଭ ନାଇଁ ସେ କି ଶେଷ ନାଇଁ ସେ, ଆମେ ବହୁତ ଦୀର୍ଘ ଦିନରୁ ଆମର କାର୍ଯ୍ୟକ୍ରମ ତାର ପ୍ରତିବାଦରେ ଆରମ୍ଭ କରିସାରିଲୁନ। ମମିତା ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡର ତ ମୂଳରୁ ଆମେ କହି ଆସୁଛୁ ଯେ ଆମର ପୋଲିସର ତଦନ୍ତ ଉପରେ ବିଶ୍ୱାସ ନାହିଁନ। ପୋଲିସର ତଦନ୍ତର ଗୋଟେ ସ୍କ୍ରିପ୍ଟ ଲେଖାଯାଇଛେ, ଖୋଦ ମନ୍ତ୍ରୀ ପ୍ରଶାସନ ଏବଂ ପୋଲିସ ସମସ୍ତେ ମିଶିକିରି ଗୋଟେ ସ୍କ୍ରିପ୍ଟ ଲେଖିଛନ୍। ସେ ସ୍କ୍ରିପ୍ଟରେ ଆପଣଙ୍କର ଗୋବିନ୍ଦ ସାହୁକେ ଗିରଫ କରିଦିଆଯାଉଛେ, ତାକେ ଫେର୍ ସେ ଫେରାର କରିଦିଆଯାଉଛେ 36 ଘଣ୍ଟା ଲାଗି, ଫେର୍ ତାକେ ଆଖୁ କ୍ୟାରିରୁ ଧରଲୁ ବୋଲିକିରି ଫେର୍ କୁହାଯାଉଛେ। ଇ ସବୁ ସେ ସ୍କ୍ରିପ୍ଟର ଗୋଟେ ଗୋଟେ ପାର୍ଟ ନବୀନ ପଟ୍ଟନାୟକ ନିଜେ ଜାଣିଛନ୍, ତାଙ୍କର ସରକାର ଜାଣିଛନ୍, ତାଙ୍କର ପ୍ରଶାସନ ଜାଣିଛନ୍, ଇ ଅମଲତାନ୍ତ୍ରିକ ସରକାର ଜାଣିଛେ ଆଉ ଜାଣିକରି ଗୋଟେ ଯେନ୍ ସ୍କ୍ରିପ୍ଟ ଲେଖିଛେ ସେଇ ସ୍କ୍ରିପ୍ଟର ଗୋଟେ ଗୋଟେ ପାର୍ଟ ଏଟା ପୋଲିସର ତଦନ୍ତକେ ଜାଣିକରି ପୋଲିସ ଲୋକଙ୍କୁ ଭୁଆଁ ବୁଲାଉଛେ। ତ ଏଇ ପ୍ରକାର ତଦନ୍ତରେ ଆମର ବିଶ୍ୱାସ ନାହିଁ। ଗୋବିନ୍ଦ ସାହୁକେ ଇମିଡିଏଟ୍ ସରି ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କୁ ଇମିଡିଏଟ୍ ଗିରଫ କରାଯାଉ, କାହିଁକି ସେ କ୍ଷମତାରେ ଥିଲେ ତଦନ୍ତ ବାଟବଣା ହେବାର ସମ୍ଭାବନା ଅଛେ। ତତ୍ସହିତ ଯେନ୍ ମନ୍ତ୍ରୀମାନେ ଗୋବିନ୍ଦ ସାହୁର ରଙ୍ଗମହଲକେ ବାରମ୍ବାର ଯାଉଥିଲେ ସେମାନଙ୍କର ସମ୍ପୃକ୍ତିକେ ଖୁଲାସା କରାଯାଉ, ସେମାନଙ୍କୁ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନାଇଁ ହେବା ଏଇ ଏଇଟା ଇତିଶ୍ରୀ ବେବିନା ଭଳିଆ ଅଧା ବାଟେ ରଖି ନାଇଁ ଦେଉ। ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଇତାର ବିପକ୍ଷରେ ରାଜରାସ୍ତାରେ ଆନ୍ଦୋଳନ କରିବା, ଆର ଏଇ ଆନ୍ଦୋଳନ ନିଷ୍କର୍ଷ ତକ ପହଞ୍ଚିବାର ପର୍ଯ୍ୟନ୍ତ ଚାଲୁ ରଖିବୁ ଆମେ। ଯାହା କହୁଥିଲେ ଆନ୍ଦୋଳନ ଆହୁରି ହେବା, ବିଜେପି ପକ୍ଷରୁ ଆସନ୍ତାକାଲି ମଧ୍ୟ ଏଇ ସୋନପୁର ଜିଲ୍ଲାକେ ବନ୍ଦ ଡାକରା ଦିଆଯାଇଛେ, ତ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବା ଏବଂ ମମିତାକେ ନ୍ୟାୟ ଦେବା ତକ୍ ଏଇ ଆନ୍ଦୋଳନ ଜାରି ରହିବା ବୋଲି ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍। ସୋନପୁର ଜିଲ୍ଲା ବିଜେପି ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ଅଫିସ୍ ସାମ୍ନାରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଅର୍ଗସ୍ ନ୍ୟୁଜ୍। କଳାହାଣ୍ଡି ମେହେର ସମାଜ ପାଡ଼ୁ ବି ମମିତା ମେହେରକେ ନ୍ୟାୟ ଦେବାର ଦାବିନେ ଆନ୍ଦୋଳନ କରିଛନ୍। ସିବିଆଇ ଛାନ୍ବିନ୍ ଦାବିନେ ଜୁନାଗଡ଼ ବ୍ଲକ୍ ସାମ୍ନାନେ ବିକ୍ଷୋଭ କରାଯାଇଛେ। ଭଲଦିଆ ମାଲ ଠାନୁ ଗୋଟେ ଶୋଭାଯାତ୍ରା ବାହାରିକିନା 3 କିଲୋମିଟର ଚାଲି ଚାଲି ଆସିବା ଋତୁରୁ ବ୍ଲକ୍ ସାମ୍ନାନେ ବିକ୍ଷୋଭ କରିଥିଲେ, ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବିଲ୍ ଦେଇଥିଲେ। ମମିତା ମେହର ହତ୍ୟାକାଣ୍ଡର ଏତେ ଦିନ ପରେ ବି ସରକାର ଆମର ଆଖି ଦୁଶିଆ କିଛି ପଦକ୍ଷେପ ନେଲା ବୋଲି ନେଲା ହେବାର, ଆମେ କଳାହାଣ୍ଡି ଭୁଲିଆ ମେହର ସମାଜ ଏକତ୍ରିତ ହେତୁ ଆର୍ ଯେନ୍ ମମିତା ମେହରକେ ଯେନ୍ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛେ ତାର ସିବିଆଇ ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତାର ପରିବାରକୁ ସହାୟତା ରାଶି ରୂପେ 2 କୋଟି ଟଙ୍କା ପ୍ରଦାନ କରାଯାଉ। ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ଯେପରି ବର୍ବତ ଭିତରେ ହତ୍ୟା ହେଇଛେ, ମର୍ଡ଼ର ହେଇଛେ, ଆମେ ବଲଦିଆମାଲ ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ବିଡ଼ିଓ ଅଫିସ ପଦଯାତ୍ରା କରିଛୁ, ତାର ଉପଯୁକ୍ତ ନ୍ୟାର୍ଯ୍ୟ ଦାବି ଲାଗେ। ଆଉ ନ୍ୟାର୍ଯ୍ୟ ଦାବି ହେଲା ଯେ ମମିତା ମେହେରର ତଦନ୍ତ ଯେନ୍ ବାଟମରଣା ହେଲା ପରେ ଆମକେ ଯେନ୍ ଲାଗୁଛେ ସେଟା ସିବିଆଇ ତଦନ୍ତ ହେବା ହେଲେ ଠିକ୍ ହେବ ବୋଲି ଭାବୁଛୁ। ଗୋବିନ୍ଦ ସାହୁ ମାରିଛି, ତାକୁ ଫାଶୀ ଦିଆଯାଉ, ତାପରେ ଏ ନମିତା ମେହର ପରିବାରକୁ ଗଭର୍ଣ୍ଣମେଣ୍ଟ ତରଫରୁ 2 କୋଟି ଟଙ୍କା ସହାୟତା ରାଶି ମିଳୁ, ଆଉ ନମିତା ମେହରଙ୍କୁ ଯେଉଁ ଷ୍ଟାଡ଼ିୟମରେ ପୋତି ଥିଲେ ସେଇ ଷ୍ଟାଡ଼ିୟମର ନାଁ ନମିତା ମେହର ନାମରେ ନାମିତ କରାଯାଉ। ଆମେ ମେହର ସମାଜରୁ କରାହାଣ୍ଡି ମେହର ସମାଜରୁ ସବୁ ଲୋକ ଆଜି ରେଲିରେ ଆସିଛୁ, ଆଉ ଯେନ୍ ନେତାମାନେ ମନ୍ତ୍ରୀମାନେ ବି ସେନ ସମ୍ପୃକ୍ତ ଅଛନ୍, ସେଥିର୍ଲାଗି ଆମେ ଡାଇରେକ୍ଟ ସିବିଆଇ ତଦନ୍ତ ଦାବି କରୁଛୁ। ମମିତା ମର୍ଡ଼ର କେସ୍ ନେ ଝାରସୁଗୁଡ଼ା ନେବି ଗଡ଼ ଜିଲ୍ଲା ବିଜେପି। ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ଘଟଣାନେ ଆଜି ଝାରସୁଗୁଡ଼ା ଏସ୍ପି ଅଫିସ୍ ଘେରାଉ କରିଛନ୍ ଜିଲ୍ଲା ବିଜେପି। ଘେରାଉ ବେଲ୍କେ ପୋଲିସ ଆର୍ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ବି ହେବାର୍କେ ଦେଖ୍ବାକେ ମିଳିଥିଲା। ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ନିଆଁ ଜଲୁଛେ ପୁରା ଓଡ଼ିଶା। ଆଜି ଜିଲ୍ଲା ବିଜେପି ଆଡ଼ୁ ଗୋଟେ ରାଲି ବାହାରିକିନା ଏସ୍ପି ଅଫିସ୍ ଘେରାଉ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିକେ ନେଇକିନା ଝାରସୁଗୁଡ଼ା ଏସ୍ପିଙ୍କୁ ଗୋଟେ ଦାବିପତ୍ର ବିଲ୍ ଦେଇଥିଲେ। ପୋଲିସ ପ୍ରଶାସନ ଯେଉଁ ତଦନ୍ତ କରୁଛି ସେ ତଦନ୍ତକୁ ଦିଗହରା କରିବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯଥାଶୀଘ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଦାବିରେ ଏବଂ ପୋଲିସ ପ୍ରଶାସନ ଉପରେ, ଓଡ଼ିଶା ପୋଲିସ ଉପରେ ଆଜି ଆଉ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ ଏହି ଘଟଣାକୁ ସିବିଆଇ ତଦନ୍ତ ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଝାରସୁଗୁଡ଼ା ଏସ୍ପି ଅଫିସ୍ ଘେରାଉ କରାଯାଇଥିଲା। ଆଗାମୀ ଦିନରେ ଯଦି ଏହି ଦାବିକୁ
यथाशीघ्र जदि कैप्टन दिव्यशंकर मिश्र को गिरफ न करा जाए ए आंदोलन युव मोर्चा नेतृत्व में राज्यव्यापी हेब आगामी दिन में जदि किसी अघटन घटी जाए एथिपे पूरा पूरी भाव में पुलिस प्रशासन ही दायी रही। सियाड़े ममिता मेहर हत्याकांड घटना के नहीं किना राइज बीजेपी सभापति समीर महांती सांबादिक सम्मिलनी बीजेपी 15 जनिया टीम बलांगीर आर कलाहांडी गस्त सारिकिना फेरीचे सरजमीन छानबीन बिल करीचे बीजेपी टीम ममितांकर परिवार लुक्के भेटवा संगे घटना जगह के बुलिकिना देखिथिले बीजेपी नेता माने ममिता मेहर तांकर परिवार रो आसरा थिले गृह राष्ट्रमंत्री निज निर्वाचन मंडली लगी कॉलेज के बहुत दया देखौचन हत्याकांड ने गृह राष्ट्रमंत्री को मिसिथिबार भी अभियोग आसुचे कॉलेज रो विकास हेचे हेले गांर विकास नहीं लोकंकर मौलिक सुविधा के गुरुत्व नहीं दे मंत्री आगनु बीजेपी भिल बीजेडी संगे 9 बच्छर शासन करथिला सेतेबेले जदि केनसी मंत्री ना एंता अभियोग आसुथिला तो सांगे सांग बहिष्कार करुथिले मुख्यमंत्री नहले इस्तफा देबा लागि बाध्य करा जाउथिला। मेहर नामी गोटे महिलांकर कर्मजीवी महिला तांकु अपहरण परे परे हत्या शरीर को खंड विखंडित करिबा तापर ताकु पोड़िबा तापर ताकु आनी तांको कर्मस्थली पछपटे थिबा एक हाई स्कूल पड़िया अपग्रेडेशन होउची तांकु गात खोली पोतिबा एभली एक लज्जाजनक दुखदायक घटना घटी जाइची परे जो भली भावरे तांको सहित आलोचना कलु जहा से कहिले मोर कहिबा कथा होची जो दर्दनाक जो लज्जाजनक घटना घटी यह सभ्य समाज रे ग्रहणीय ये दुखदायक घटना परिवार रो स्थिति को देखिले जो भली भावरे परिवार निम्न मध्यबित्त परिवार पुलिस जो तदंत करुची एवं सेठी जो प्रकार भावरे लोकंकर कथा अच्छी एवं जो स्थिति आम देखल एथिरे कौटि ना कौटि तालमेल ना द्वितीय कथा होची जे जो भली भावरे मंत्री संपुक्ति कथा आसुची सेथिरे जो भली भावरे कॉलेज को पैसा दिया जाइछि मु विगत दिन मानकर कहिथिलि आर्थिक सहायता दिया जाइछि किंतु गाँव विकास है गाँ रास्ता हॉट एंड फाइनेंस कमिशन रो पैसा एत आसी सेठी स्ट्रीट लाइट लगे कथा डस्टबिन लगे कथा रास्ता कंक्रीट रास्ता गोटे क्वालिटी ऑफ लिविंग पे गाँव परिवेश को ठीक करा जाए ये कौटि ना कौटि आखिरे देखला पर लगुच लोकों कथाटा को कग्निजेन्स को नहीं नहांती जनप्रतिनिधि हत्याकांड रो पछे बड़ षड्यंत्र रही है फोन रेकर्ड सीसीटीवी ई सब जांच करा नहीं जीवार षड्यंत्र के चपे देवा लगी प्रमाण नष्ट करवा लगी भी चेष्टा करा जाउचे पुलिस सबु दिगे छानबीन नहीं करबार एबे तो घटना बाबद ने मुख्यमंत्री भी नहीं जानबा दिव्यशंकर मिश्र मंत्री पद नु इस्तफा दाबी संगे सीबीआई छानबीन लगी दाबी करिछन प्रकाश मिश्र सरकार नितांत ध्यान देवार आवश्यकता अपन देखुं चारिया प्रत्येक जिले में किसी ना कि घटना घटना घटी चलती ये जो अमिता हत्याकांड घटला जोटा समस्त हृदय को छुई तार कारण हूँ ये परिवार मध्यम परिवार गोटे झील निज बल से ऊपर को आसी गोटे कलेज चाकरी पाई तार चाकरी कर कारण जो से कलेजर दायित्व लोक मैंने हत्या करद्वेगजनक हो जड़े प्रभावशाली से अंचल जे विधायक और मंत्री ना चार चर्चा आसकर यही परिप्रेक्षी में जो बार से जो व्यक्ति जनक जड़े गृह राष्ट्रमंत्री
ଆମେ ସମସ୍ତେ ଭାବି ନେବା କଥା ଯେ ଏଥିପାଇଁ ସରକାର ବିଶେଷ ଧ୍ୟାନ ଦେବା ଦରକାର ଏବଂ ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି ତାଙ୍କୁ ନେଇକିରି ସେଥିଲାଗି ସେମାନେ କୌଣସି ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି କେବଳ କହୁଛନ୍ତି ଯେ ଲ ୱିଲ୍ ଟେକ୍ ଇଟ୍ ଓନ୍ କୋର୍ସ ଆପଣ ହୁଏତ ଏଇ ଯେଉଁ ଲାଇନ୍ଟିକି ଅନେକ ଥର ଶୁଣିଥିବେ ଏଇ ସରକାରଙ୍କ ଅମଳରେ କିନ୍ତୁ ସରକାର ହୁଏତ ଭୁଲି ଯାଉଛନ୍ତି ଯେ ଲ ୱିଲ୍ ଟେକ୍ ଦି କୋର୍ସ ୱିଥ୍ ଦି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଇଟ୍ ଟୁ ଟେକ୍ କରୋନା ସଂକ୍ରମଣ କମ୍ବା ଉତରୁ ଏବେ ଅଫ୍ଲାଇନ୍ରେ ପାଠପଢ଼ା ମୂଲ ହେବା ସଂକ୍ରମଣ କମ୍ ହେବାର ବେଲ୍କେ ଏବେ ସରକାର କଟକଣାକେ ବି ଟିକେ ଢିଲ୍ କରିଛନ୍। ପହିଲା ବର୍ଷର UG ଆର୍ PG ଛାତ୍ରଛାତ୍ରୀମାନଙ୍କର ଲାଗି ଅଫ୍ଲାଇନ୍ ପାଠପଢ଼ା ମୂଲ କରିଥିବା ଲାଗି ନିଷ୍ପତ୍ତି ନେଇଛେ ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 1 ନୁ ଖୁଲ୍ବା ଯୁକ୍ତ 3 ପହିଲା ବର୍ଷର ଲାଗି କଲେଜ। ନଭେମ୍ବର 15 ନୁ ଖୁଲ୍ବା PG ପହିଲା ବର୍ଷ ଶିକ୍ଷାନୁଷ୍ଠାନ। ନୂଆ କରିକିନା ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କେ ମିଲ୍ବା କ୍ଲାସରୁମ୍ ଶିକ୍ଷା। ଇ ନେଇକି ଉଚ୍ଚଶିକ୍ଷା ସଚିବ ସବୁ କୁଲପତି ଆର୍ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍। ଅଫ୍ଲାଇନ୍ ପାଠପଢ଼ା ମୂଲ କରିବାକେ ନିର୍ଦ୍ଦେଶ ଦିଆଯିବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସିଂ ଆର୍ କରୋନା କଟକଣାକେ ମାନ୍ବାକେ କୁହାଯାଇଛେ। ସରକାରଙ୍କର କେତନି କେତେ ଯୋଜନା ହେଲେ କିଛି ବି ଯୋଜନା ପହଞ୍ଚି ନେଇ ପାରବାର ହିତାଧିକାରୀଙ୍କର ପାଖେ। ଅଯୋଗ୍ୟ ହିତାଧିକାରୀମାନେ ପଇସା ଦେଇକିନା ସରକାରୀ ଘର ପାଉଛନ୍, ହେଲେ ଯାହାକେ ଦରକାର ସେମାନଙ୍କ ଲାଗି ସପନ ପାଲଟୁଛେ। ସରକାରୀ ବାବୁଙ୍କ ଠାନୁ ମୂଲ କରିକିନା ରାଜନେତା ତକ ସବକେ ଗୁହାରି କଲେ ବି କିଛି ନାଇଁ ହେବାର। ରାଜ୍ୟ ସରକାର ଆବାସ ଯୋଜନାକେ ନେଇକିନା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ୍ନୁ ଦେଖମା ଏ ରିପୋର୍ଟ। ଏଇ ଦୃଶ୍ୟ ପ୍ରଶ୍ନ କରୁଛେ ଆବାସ କାହାର ଲାଗି, କାହାର ସ୍ଥିତି ବି ଭଲ ନାଇଁ ନ, କେନ୍ ମାନେ ଜରି ଢାପିକିନା ତ କେନ୍ ମାନେ ଭଙ୍ଗା ଦଦ୍ରା ମାଇଟ ଘରେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଜାମପାଲିର କେନାଲ ପଡ଼ା ଇନ ରହେସନ 15 ଆଦିବାସୀ ପରିବାର। ଘର ଖଣ୍ଡେକ ଲାଗି ନର୍ଦି ନର୍ଦି ଚପଲ ଛିଡ଼ିଗଲାନ, ହେଲେ ଆଜ ତକ ଆବାସ ତାଙ୍କ ଲାଗି ସପନ ପାଲଟିଛେ। ଦେଖୁନ୍ ଟିକେ ଏଇ ଦୃଶ୍ୟକେ, ଛାତ ନାଇଁ, ସେ ଝାଇଟ ମାଇଟର କୁଡ଼ିଆ ଉପରେ ରହିଛେ ଛିଡ଼ିଲା ଜରିପାଲ। କାନ୍ଥ ବି ମାଇଟ କି ସିମେଣ୍ଟରେ ନେବ ନାହିଁ, କେତେଟା ଭଙ୍ଗା ଇଟା ଆର୍ ପଥର ନେ ବନାହିଛେ। ଇନେ ହିଁ ରନ୍ଧାବଢ଼ା, ଇନେ ହିଁ ଖାଇବା ଶୋଇବା, ଘର ଦ୍ୱାର ନାହିଁ ଆଜ୍ଞା। ବହୁତ ଅସୁବିଧାରେ ଚଲୁଛୁ, ବର୍ଷା ପାଣି ମାସରେ ଜରି ଝୁରା ଟିକେ ଛାଇ ଛୁଆ ଆଗରେ ରହେସୁ, ନହେଲେ ବହୁତ ଗୁଲଗୁଲାରେ ରହୁଛୁ, ରାନ୍ଧି ଖାଉଛୁ ଯେ ପାଣି ପିଟୁଛେ, ଇଆଡ଼ୁ ପବନ ମାରିଲେ ସିଆଡ଼େ ଚୁଲିରେ ପାଣି ବି ପଶି ଯାଉଛେ, ରନ୍ଧାବଢ଼ା କଲାବେଳେ କିଛି ଭିଜି ଯାଉଛୁ ନିଜେ ବି। ସରକାର ଆର୍ କିଛି ନାଇଁ ଦେଇ ଖାଲି ଚାଉଲ କାଟତେ ଦେଇଛନ୍, ଆର୍ ଆମକୁ କିଛି ସହଯୋଗ ନା କରବାର। ଘରର ଲାଗି ଦେଇଥିଲୁ ଆଜ୍ଞା ଘରକୁ, ସରପଞ୍ଚ ଆଜ୍ଞା ଘରକୁ, ସେଟା 2 ବର୍ଷ ଖଣ୍ଡେ ହେଲାନ ଦେମୁ ଦେମୁ ବୋଇଲେ କିଛି ଆର୍ ଦେଲେନି ସରପଞ୍ଚ ଆଜ୍ଞା ଘରେ। ଘର ଦ୍ୱାର ଟିକେ ନାଇଁ ନ ଆଜ୍ଞା, କେନ୍ଦାଲେ କୁଆରରେ ଅଛୁ, ଆସବାର ଯିବାର ରୋଡ୍ ରାସ୍ତା ଟିକେ ବହୁତ ଅଭାବ, ପାନ କାଇଁର ଲାଗି ବହୁତ ଅଭାବ, କେନ୍ ଝାଡ଼ା ପେସାବ ଯିବାର ଲାଗି ଗଲା ବହୁତ ଅଭାବ ଆଜ୍ଞା, ବହୁତ ଅସୁବିଧାରେ ଅଛୁ, ଜରି ଟିକେ ଛାଇ କରି ଉପରେ ବାସ କରି କରି ଘରେ ଅଛୁ ଆଜ୍ଞା। ଘର ଖଣ୍ଡେକ ଲାଗି ପ୍ରଶାସନକେ ବହୁତ ଥର ଜୁହାର ମୁଡ଼ିଆ ମାରିଛନ୍, ହେଲେ ଖାଲି ମିଛ ପ୍ରତିଶ୍ରୁତି ଦେଇକିନା ଦିନ ଗଡ଼େଇ ଚାଲିଛନ୍ ସରକାରୀ ବାବୁମାନେ। ତାଙ୍କର ଦେଇଥିବାର କଥା ପୁରା ନେଇ କରବାର ଲାଗି ଭଙ୍ଗା ଝାଇଟ ମାଇଟ ଘରେ ଦୁଃଖେ ଜୀବନ କାଟୁଛନ୍ କେନାଲପଡ଼ାବାସୀ। ସିଆଡ଼େ ଛାନବିନ କରିକିନା ଘର ଦିଆଯିବା ବୋଲି କହିଛନ୍ PDDRDA। ଆଜ୍ଞା ଆମର ଘର ତ ବହୁତ ଦିନ ଆଜ୍ଞା ହେବା ହେବା ବୋଲି ନା ହେବାର କେବେ ବି ଆଜ୍ଞା, ବହୁତ ଅସୁବିଧା ହେଉଛେ ଘରେ ତ, କେତେବେଳେ ଭଲରେ ଖାଇପାଇବି ନାଇଁ ପାରବାର, କେତେବେଳେ ବହୁତ ଜିନିଷ ଅସୁବିଧା ହେଉଛେ, ରହି ନା ହେବାର, ଭଲସେ ଶ୍ୱାସ ଟିକେ ବି ନା ହେବାର, ଘର ଦୁଆର ବି ନା ହେବାର, ଚାଉଲ କାର୍ଡ଼ ବି ନା ହେବାର, ଭଲକିରି କେହିନି ଜିନିଷ ନା ହେବାର, ସବୁଟା ହେବା ହେବା ବୋଲିକିରି ନା ହେବାର ଆଜ୍ଞା। କିଛି ଗୋଟେ ସାହାଯ୍ୟଟେ କରବାର କଥା ଆମର ଲାଗି, ଗରିବ ଲୋକ ଦୁଃଖୀ ଲାଗି ଆଜ୍ଞା। ଯଦି ଏମିତି କେହି ଜେନୁଇନ୍ ବେନିଫିସରୀ ରହିଯାଇଛନ୍ତି ତାହେଲେ ଆମ ନେକ୍ସଟ ଟାଇମ୍ ଯେଉଁ ସର୍ଭେ ହେବ ସେଥିରେ ତାଙ୍କୁ ଇନକ୍ଲୁଡ଼ କରାଇବା। ଏବେ ସାଙ୍ଗେ ସାଙ୍ଗେ ତ ତାର ବ୍ୟବସ୍ଥା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର କେସ୍ ଟୁ କେସ୍ ଭେରିଫାଏ କରିକି ତାଙ୍କୁ ଆସନ୍ତା ଦିନରେ ଇନକ୍ଲୁଡ଼ କରାଇବାର ଚେଷ୍ଟା କରିବା। ଆବାସର ଅସଲି ଚିତ୍ର ଦେଖିଲା ପରେ ମନ ଭିତରକେ ପ୍ରଶ୍ନ ଆସି, ପକ୍କା ଘରର ନାରା ଦେଉଥିବା ରାଜ୍ୟ ସରକାର ଏବେ କେନ ଅଛନ୍, କାଣା କେନାଲପଡ଼ା ବାସୀଙ୍କର ଦୁଃଖ ସରକାରଙ୍କର କାନେ ନାଇଁ ପଡ଼ବାର। ଏନ୍ତା ଚାଲିଛେ ରାଇଜ୍ନେ ଗରିବ ଲୋକମାନଙ୍କୁ ଆବାସ ବଣ୍ଟନ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଲେ କୁଚିଣ୍ଡାର ଚାଷୀ।
ଇବଛର କମ୍ ବର୍ଷା ଲାଗି କୁଚିଡ଼ା ଉପଖଣ୍ଡର ଭିନ୍ ଭିନ୍ ପଞ୍ଚାୟତରେ ଧାନର ବହୁତ କ୍ଷତି ଦେଖିବାକୁ ମିଳିଥିଲା। ସେନ୍ତା କୁଚିଣ୍ଡା ବ୍ଲକ ପରୁଆବାଡ଼ି ପଞ୍ଚାୟତରେ ଚାଷୀ ବହୁତ କିନା କ୍ଷତି ସହିଛେ, ଯାହାର ଲାଗି ମାଲ ସାଧାରଣଗୁଡ଼ା କିସମର ଧାନ ପୁରା ମରିଯାଇଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଚାଷୀ ଧାର କରଜ କରିକିନା ଚାଷ କରିଥିବାର ବେଲକେ ବର୍ଷା ଅଭାବନୁ ଧାନ ଗଛମାନେ ଭିଲ ମରିଗଲେ। ସେଆଡ଼େ ସରକାରୀ ସହାୟତା ଗୋଟେନ ଭରସା ରହିଥିବାର ବେଲକେ ସରକାରୀ ଅଧିକାରୀମାନେ ମରୁଡ଼ି କ୍ଷୟକ୍ଷତିକେ କମ୍ ଦେଖେଇଛନ୍ ବୋଲି ଅଭିଯୋଗ କରିଛନ୍ ଚାଷୀମାନେ। ଜିଲ୍ଲା କୃଷି ଅଧିକାରୀକୁ ଅନୁରୋଧ କରିଛୁ, ବାସ୍ତବ ଫସଲ କ୍ଷୟକ୍ଷତିକୁ ଆକଳନ କରିକିରି ସେମାନେ ଫସଲ କ୍ଷୟକ୍ଷତିର ସରକାରକେ ରିପୋର୍ଟ ଦଉନ୍, ଯେନ୍ତାକି ସବୁ ଚାଷୀ କ୍ଷୟକ୍ଷତି ପାଇପାରମୁ, ଆମେ ଇନପୁଟ ସହାୟତା ପାଇପାରମୁ, ଏବଂ ସବୁ ଚାଷୀ ଯେନ୍ତା ମଧ୍ୟବର୍ତ୍ତୀକାଳୀନ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ସାମିଲ ଅଛୁ, ମଧ୍ୟବର୍ତ୍ତୀକାଳୀନ ସହାୟତା ଆମେ ପାଇପାରମୁ, ସେଥିଲାଗି ଆମେ ଆଜି ଦାବି କରୁଛୁ। ଆମର 85% ଜମିରୁ ମାନେ ପୁରା 75% ଏବଭ୍ ଧାନ ନଷ୍ଟ ହେଇଯାଇଛି। ଯଦି ଏଇଟା ସରକାର କିଛି ନେଇ ଶୁଣିଲା କି ଏହାର କିଛି ପ୍ରତିକାର ନେଇ କଲା, ତାହେଲେ ଆମେ ଆଗାମୀ ଦିନରେ ପୁରା ସମସ୍ତ ବ୍ଲକର ଆମର ସଂଗଠନ ଅଛେ, ଆମେ ଗୋଟେ ପଞ୍ଚାୟତର ସଂଗଠନରୁ ଆସିଛୁ, ଆଉ ଆମେ ଦାବିପତ୍ର ଦେଇଛୁ। ଯଦି ଏହାର କିଛି ପ୍ରତିକାର କରା ନେଇଗଲେ ଆମେ ପୁରା ରାସ୍ତାକୁ ଓହ୍ଲାମୁ, ଆଉ ଗଭର୍ଣ୍ଣମେଣ୍ଟକୁ ପୁରା ଦୋହଲେଇ ଦେବା ଲାଗି ଆମର କ୍ଷମତା ରହିଛି। ନୂଆଖାଇ ଏକ୍ସପ୍ରେସ୍ କିନ୍ନରଖମା ରହୁଛେ, ଜୁହାର।